ଯେତେ ଯାଏଁ ବନେଇ ନାହାନ୍ତି, ସେ ଯାଏଁ ୟାର ଟେଷ୍ଟ କେମିତି ବିଲକୁଲ ଜାଣିପାରିବେନି। ରେସିପିଟା ଆରମ୍ଭ କରିବା ଆଗରୁ ଆଜ୍ ୟୁଜୁଆଲ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। କଥା ହେଲା, ୱିକେଣ୍ଡରେ ଯଦି ଫ୍ରିଜ୍ରେ ପରିବା ସରିଯାଏ, ତାହେଲେ ତ ଖାଇବାଟା ବନ୍ଦ ହୁଏନି। ଆଉ ଗୋଟେ ହାଉସ୍ ୱାଇଫ୍ର ସବୁଠୁ ବଡ଼ ଚିନ୍ତା ଯେ ଆଜି ପୁଣି କ'ଣ ରାନ୍ଧିବି। ସେଥିପାଇଁ ଆଜି ଟିକେ ମୁଁ ନୂଆ ଏକ୍ସପେରିମେଣ୍ଟ କରିବି ବୋଲି ଭାବିଲି। ନୂଆ ରେସିପିଟେ ବନେଇବି ବୋଲି ଅଧା ଘଣ୍ଟା ଆଗରୁ ଚଣା ଡାଲିକୁ ଭିଜେଇ ଦେଇଥିଲି। ସେ ଚଣା ଡାଲିକୁ ଗ୍ରାଇଣ୍ଡରରେ ଦେଇ ଖଣ୍ଡେ ଅଦା, ଖଣ୍ଡେ କଞ୍ଚା ଲଙ୍କା ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଚଣା ଡାଲି ପେଷ୍ଟ ବାହାର କରିଦେଇ ଲୁଣ ଟିକେ ଦେଇ ଭଲସେ ହାଲୁକା ହେଲେ ଯାଏଁ ଟିକେ ଫେଣ୍ଟି ଦେଲି। ଗୋଟେ ଜାଗାରେ ଟିକେ ତେଲ ଲଗେଇ ଦେଇ ଚଣା ଡାଲି ବଟାକୁ ଦେଇ 15ରୁ 20 ମିନିଟ୍ ଭିତରେ ଚଣା ଡାଲି ବେଟରଟା ବଢ଼ିଆ ସେ ଷ୍ଟିମ୍ ହେଇଯାଇଥିଲା। ତାକୁ ବାହାର କରିଦେଇ, ଥଣ୍ଡା କରିଦେଇ ଏମିତି ଛୋଟ ଛୋଟ ପନିର ଭଳିଆ କାଟିଦେଲି। ଏବେ କଢ଼େଇରେ ଟିକେ ତେଲ ଗରମ କରିଦେଇ ଏସବୁ ପକେଇ ଟିକେ ହାଲକା ଭାଜିକି କାଢ଼ିଦେଲି। ମସଲା ପାଇଁ ଅଦା, ରସୁଣ, ଟିକେ ଡାଲଚିନି ଆଉ ଗୁଜୁରାତି ଦେଇ ଗୋଟେ ଭଲସେ ପେଷ୍ଟ ବନେଇଦେଲି। କଢ଼େଇରେ ଏବେ ପିଆଜ ଭାଜି ତା ଦେହରେ ଟମାଟର ଦେଇ ଭଲସେ କୁକ୍ କରିଦେଲି। ବାଇ ଦ we, ପିଆଜ ଆଉ ଟମାଟରକୁ ଚପରରେ ଚପ୍ କଲେ ଗ୍ରେଭିଟା ଟିକେ ସ୍ମୁଥ୍ ହୁଏ। ତାପରେ ମସଲା ପେଷ୍ଟ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଭଲସେ କଷିଲି। ଆଉ ଏଇଠି ଏଇ ଜାଗାରେ ଗୋଟେ ଛୋଟ ଟିପ୍ସ। ଯେକୌଣସି ଗ୍ରେଭି ତରକାରୀରେ ଯଦି ଆପଣ ଗୋଟେ ଚାମଚ ବେସନ ଦେଇ ତାକୁ ଭଲସେ କଷି ଦିଅନ୍ତି ନା, ତାହେଲେ କାଜୁ କି ଚାରମଗଜ ପେଷ୍ଟର ଆଉ ଦରକାର ପଡ଼େନି। ଶେଷରେ କସ୍ତୁରୀ ମେଥି ଆଉ ନକଲି ପନିର ଆଉ ଟିକେ ଗ୍ରୀନ୍ ମଟର ପକେଇ ଅଳ୍ପ ପାଣି ଦେଇ ଫୁଟେଇଦେଲି। ବାସ୍, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ ମଟର ପନିର ରେଡି। ସତ କହୁଛି, ଖାଇବା ଲୋକ ବି କନଫ୍ୟୁଜ ହେଇଯିବେ, ସତରେ ପନିର ନା ଆଉ କ'ଣ। ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ କୁହନ୍ତୁ ତରକାରୀଟା କେମିତି ହେଇଥିଲା।